ଗୋଟେ ଜମିଦାରଟେ ଅଛନ୍ ଯିଏକି ସକ୍ରିୟ ହୃଦୟରେ ସେ ସ୍ଥାନ ଲାଭ କରିଛନ୍। ବରଗଡ଼ ଜିଲ୍ଲା ପଦମପୁର ଅନ୍ତର୍ଗତ ଘେଁସ ଗାଁରେ ବହୁତ ବଡ଼ ଇତିହାସ ସେ ରଚିଛନ୍। ଯେନ୍ଟାରେ କି ତାଙ୍କର ପ୍ରତିମୂର୍ତ୍ତିକେ ସମସ୍ତେ ପୂଜା କରିଛନ୍ ଓ ତାଙ୍କ ଜନ୍ମଦିନ ହିସାବେ ବି ପାଳନ କରି ଚାଲୁଛନ୍। ସେ ହେଉଛନ୍ ଆମର ଘେଁସ ଜମିଦାର ମାଧବ ସିଂ, ଯେନ୍ ଘେଁସରେ କି ଆମର ପଦ୍ମଶ୍ରୀ ହଲଧର ନାଗ ଅଛନ୍। ଇଟା ସେ ମାଧବ ସିଂଙ୍କର ତାଙ୍କର ପ୍ରତିମୂର୍ତ୍ତି ଛବି ଆଉ ଇଟା ହେଉଛି ତାଙ୍କ ସ୍ତୁତି ସ୍ତମ୍ଭ। ଇଂରେଜମାନଙ୍କ ସାଙ୍ଗେ ସେ ଯୁଦ୍ଧ କରି ଆମର ବୀର ମ୍ୟାଟକେ ସେ ଛଣେଇ ଆଣିଥିଲେ। ଇଟା ହେଉଛି ସେ ସ୍ତୁତି ସ୍ତମ୍ଭ, ତାଙ୍କୁ ସମସ୍ତେ ମାନୁଛନ୍। ଇହାଦେ